जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। प्रिय दर्शक बंधु, महाप्रभु को सिंह द्वार अरुण स्तंभ निकटर पतित पावन को सामनु बड़ दाण्डर भक्त अनुभूति कार्यक्रम को आपण मन को स्वागत। दर्शक बंधु, भक्ति भक्त भगवंत गुरु चतुर नाम बपु एक, इनके घन बंदन किए नाशत विघ्न अनेक। भक्त भगवंत गुरु एम को जदि आम भक्ति नवेदन करवा पादवंदना करवा निश्चित भाव आमर अनेक विघ्न नाश हो थाए। आए जगन्नाथ निकट में भक्ति करें सी तो समस्त को ही भक्ति करें से भक्ति प्राबल्यतार सृष्टि हो जाए मन भितर भक्तर प्रगाढ़ता। तेज आसतु आम गहन अच्छा भक्त कौन रही अनुभूति जानवा। जय जगन्नाथ। मुझे संबलपुर बुल्लार आनंद चंद्र पंडा। आनंद चंद्र पंडा आनंद अच्छा आनंद अच्छे आनंद बजार टे बुले बुले जगन्नाथ धाम को आस आनंद न लाभ किसी हेन सर। मुझे 2023 तीन थर आसली आलठू आस कालीठू आसिले ना सर कालीठू आसिक महाप्रभु को दर्शन कर सका पर्यटन तीन थर दर्शन कौन केमी लगे टे बहुत भल लगे आज्ञा से बहुत लगला बोली तो बार को बार जाऊँ पाख को ना जाती कि बहुत भल लगला आ मोपाई से जी कम कर से तो खाली आसूँ आओ सर। मोर दुई दिन पुख को इंजीनियर कले मोर बड़ पुख को गोटे मेडिकल केस पूरा बचाईदे इंजीनियर करदे दुई पुख को भल घर टे बनईदे बर्तमान मोर पर जगन्नाथ को मुझे सौंपी देती तु ही सब संभा जगन्नाथ को मुझे कहीदे तु ही सब कर मो पुन को इंजीनियर करलु चाकरी गोटे दे बाहर गोटे गोटे करदे बस आउ जो रोग से मुक्त कर जगन्नाथ मो बड़ पुख को से बहुत बड़ कथ आज्ञा कौन केमती है रोग मुक्त कले महाप्रभु ताकु 10 वर्ष होता ताकु 10 वर्ष होता बोले आज्ञा 10 वर्ष होता तार बीपी थी 220 कैंसी डॉक्टर धरी पार नी लास्ट आम जो गीता महांती कटक क्षीर विभाग से हाथ को जी मारीदेला बेले से जानपारे तार बीपी नापाला बीपी नापाला 220/180 स्किटेन्स गलु होल बडी सीट स्कैन तार किडनी गोटे मांस था डॉक्टर कहला एम्स दिल्ली नियो ना भेलोर नियो मु भेलोर नहीं जगन्नाथ कृपा सब ठीक कर आसे सर। 10 वर्ष समय किडनी गोटे मांस बढ़ी जाए रही जाए ऑपरेशन भेलोर हाँ तार बीपी थी 220/180 जेनटा कहारी है एपर्तक दिन से क्लास भी जाऊला हाँ आज से सर IIT गोआर PhD कर जगन्नाथ आशीर्वाद रु से पिला वर्ष है 28 जा हौ महाप्रभु केते बड़ समस्या उद्धार कर जीवन काल रे ये गोटे सबुठ बड़ समस्या बोधे जहाँकि 10 वर्षर पिला भल भाव खाई शिखिनी कि कही शिखिनी आउ से जदि ए प्रकार कष्ट अनुभव कर आम मान आगे पुणी जा अवस्था केते दिन पर्यंत मेडिकल ट्रीटमेंट से ऑपरेशन है ऑपरेशन डॉक्टर कहला एटा जदि मांस काढ़ी पारुनि ताले गोटे किडनी काढ़ी देवु कहली गोटे किडनी काढ़ी कौन हम ना स्पोर्ट्स जाइ पारिबनि साइक्लिंग कर पारिबनि जाहौ से ऑपरेशन हला पर मु जाइ ICU रे पछरेली सर आउ कौन है ए भगवान को कृपा से बचिगला बोली बोली कहले से कहले भगवान को किडनी बचिगला बोली कहले हाँ सत्य जब हम मसे रहलु आ बहुत खुशी रहलु तापर दु थर गलु सर चेकअप करा पाई सब कहला ए बर्तमान से चाकरी कर मुड़े अच्छे बिहार मुड़े अच्छे गणित जगन्नाथ प्रेमी आपण को देखुं कौन आप बार्ता देवा चाहिए मुँह तो सर जगन्नाथ मत जी आशीर्वाद देखते सब आशीर्वाद मुझे सक्सेस हाँ मुझ कौच लोक गोटे लोक ये संसार ये चलती आउ किए ना ये हर्ताकर्ता विधाता सब जगन्नाथ ही जगन्नाथ सर। सुंदर सन्देश जगन्नाथ ही जगन्नाथ बास्तव में आज ये गोटे महान शीर्षक बोधे 10 वर्षर 10 वर्ष बयस पिलार किडनी रे मांस बढ़ी जाइछि आउ एमिति कि डॉक्टर को कहिबा अनुसार आपण कहिले किडनी भी दरकार पड़े काढ़ पड़ पारे किंतु महाप्रभु रक्षा कर तबे जय जगन्नाथ टीवी देख सबुदिन तो मन लगे और देखी कौन अन्न कराई
ସେଥିଲାଗି ତ ମୁଁ ଟାକିଛି କାଲିଠୁ ଆପଣଙ୍କୁ ଏଇ ତ ଜଗନ୍ନାଥଙ୍କ ବିଷୟରେ କହିବାର ଲାଗି। ହଁ କାହିଁକି ସେ ମୋତେ ଏତେ କହିଦେବି, ମୁଁ କାହିଁକି ତାଙ୍କ ନାଁରେ କହିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଆସିଛି ବରହମପୁର। ବରହମପୁର ଆସିଛି। ବରହମପୁର ଆସିଛନ୍ତି କୋଉ ଜାଗାରୁ? ଡେଙ୍ଗାସୁତା। ସଦାନନ୍ଦ ବିଶ୍ୱ। ସଦାନନ୍ଦ, ଆରେ ବା, ଜଣେ ଆସିଥିଲେ ଆନନ୍ଦ ଚନ୍ଦ୍ର, ଆଉ ଜଣେ ଆସିଲେ ସଦାନନ୍ଦ। ଆଜି କ'ଣ, ଆଜି ଖାଲି ଆନନ୍ଦ ଆନନ୍ଦ ଆନନ୍ଦ। ହଉ, ଆପଣ ସଦାବେଳେ ଆନନ୍ଦରେ ଅଛନ୍ତି? ହଁ ଆଜ୍ଞା, ସଚ୍ଚକିରେ ଅଛନ୍ତି ଆଜ୍ଞା। ଜଗନ୍ନାଥ, ଜଗନ୍ନାଥଙ୍କର ଆଶୀର୍ବାଦ ସବୁ ଭଲ ଅଛି ଆଜ୍ଞା, ଭଲ ଅଛି ଆଜ୍ଞା। ଆପଣଙ୍କ ଜୀବନ କାଳରେ ଘଟିଥିବା କ'ଣ ଗୋଟେ ବଡ଼ ଅନୁଭୂତି କ'ଣ ଅଛି କହିଲେ? ଅନୁଭୂତି ସାର୍, ଦୋକାନ ବିଜନେସ୍ ବିଜନେସ୍ କରୁଛି, ଚାଲିଛି ଆଉ। ଦୋକାନ ବିଜନେସ୍ ଅଛି, ଭଲ କଥା। ତ କି ଦୋକାନ? ଡ୍ରେସ୍ ଦୋକାନ। ଡ୍ରେସ୍ ରେଡିମେଡ୍? ଡ୍ରେସ୍ ଦୋକାନ, ରେଡିମେଡ୍ ଡ୍ରେସ୍ ଗାର୍ମେଣ୍ଟସ୍। ହଁ, କ'ଣ କ'ଣ ସବୁ ରଖିଛନ୍ତି? ଏଇ ଲୁଗାପଟା, ପ୍ୟାଣ୍ଟ ସାର୍ଟ ଏମିତି ଅଛି ଆଉ। ଜେନେରାଲ ଷ୍ଟୋର, ଜେନେରାଲ ଷ୍ଟୋର। ହଁ, ଲୁଗାପଟା, ପ୍ୟାଣ୍ଟ ସାର୍ଟ। ଭାଇ ବରହମପୁର କେତେବେଳେ ଯିବେ? ଭାଇ ଆଡ୍ରେସ୍ କହିଲେଣି ନାଇଁ କି? ହଁ, ଟି ଭି ଲାଗିଛି ଦୋକାନରେ? ନା, ଟି ଭି ଲାଗିନି, ଘର ଘର ଅଛି। ହଁ, ଘର ଲାଗିଛି। ଆଉ ବେପାର ବଟା କେତେ ବର୍ଷ ହେଲା ଆପଣ ବେପାର କଲେଣି? 35 ବର୍ଷ ହେଲା। ଦୀର୍ଘ 35 ବର୍ଷର ଅଭିଜ୍ଞତା ବେପାର ଉପରେ ନାଇଁ କି? ଯାହା ହଉ, ସକାଳୁ ଦୋକାନ କେତେବେଳେ ଖୋଲନ୍ତି? 10:30 ଖୋଲା ହେଉଛି, ଏଥିରେ 10:30 ବନ୍ଦ ହେଉଛି ଆଉ। କେତେବେଳେ ଆସନ୍ତି ଖାଇବା ପାଇଁ? ଖାଇବା ପାଇଁ 2:30। 2:30 ଘର ପାଖରେ ଦୋକାନ ନା ଟିକେ ଦୂରରେ? କିଲୋମିଟର। ତାପରେ 2:00 ଆସିକି କେତେବେଳେ ଯାଆନ୍ତି? 2:00 ଆସିବେ, ସାଙ୍ଗ ପଳାଇ ଆସିବେ, ଖାଇକି ସାଙ୍ଗ ପଳାଇ ଆସିବେ। ଦୋକାନ ବ୍ୟବହାର ଖୋଲା ଥାଏ ନା ନାଇଁ? ନା, ଥିଲେ କି ନା କେହି ନାହିଁ, ଭଗବାନ ଜଗନ୍ନାଥଙ୍କର ଦୋକାନରେ କେହି ବସନ୍ତିନି। ଭାଇ ଆଜି ଗୋଟେ ନିଆରା ଅନୁଭୂତି, ଦୋକାନ ଖୋଲା ରହିଲା, ଖାଇବାକୁ ଆସିଲି, ଗଲେ ପୁଣି ଦୋକାନରେ ଅଛି। ଆଉ ମୁଁ ବି କ'ଣ ବନ୍ଦ କରିବି, ବଢ଼େଇବି, ତାଲା ପକେଇ, ଆଉ ସବୁ ତ ତାର। ହଁ, ସବୁ ଜଗନ୍ନାଥଙ୍କର, ଆମ କିଛି ନାହିଁ, ଖାଲି ଯାହା ଅଛି କାଳିଆର, ଆମର କିଛି ନାହିଁ ଆଜ୍ଞା। ଇଏ ତ ଗୋଟେ ଭଲ ଅନୁଭୂତି। ଆଉ ଅନୁଭୂତି କ'ଣ ଭାବୁଥିଲେ ଆପଣ? ଆଉ ଲୋକ କେଉଁଠି ଗୋଟେ ଏଡ଼ିକିଡ଼ି ଜିନିଷ ପଡ଼ିଥିଲେ, ଚାହିଁଥିବେ କେମିତି ସେ ମୁହଁ ବୁଲେଇବ, ନେଇକି ପଳେଇବି। ଆଉ ତ ଆଜିକି ଅନେକ ବର୍ଷ ହେଲାଣି ଦୋକାନ ଖୋଲା ଅଛି, ଖୋଲା ଥାଉ, ମୁଁ ଖାଇବାକୁ ଯାଉଛି। ଇଏ ଯେଉଁ ପଇସା ଡ୍ର ତାଲା ପକେଇ ଯାଆନ୍ତି, ସେଇଟାକୁ ଟିକେ ଜଗିକି ଥିବେ, ତାଲା ପାଖରେ ରହିଛନ୍ତି। ଆଚ୍ଛା ହଉ, ସକାଳୁ ଉଠିକି ଘରେ ମୁଣ୍ଡିଆ ମାରି ଠାକୁର ପୂଜା କରି ଯାଆନ୍ତି ନା? ଦୋକାନରେ ବି ଠାକୁର ବସେଇଛନ୍ତି ପୂଜା କରି? ସେ ଗୋଟେ ଗଛ ରଖାହେଇଛି, ଗଛ ମୂଳେ ଶନି ମହନି ରଖାହେଇଛି, ଜଗନ୍ନାଥ ରଖାହେଇଛି, ସବୁ ମାଙ୍କ ରଖାହେଇଛି। ତାପରେ ରାତିରେ କେତେବେଳେ ବଢେଇକି ଆସନ୍ତି ଦୋକାନ? 10:30 ବନ୍ଦ କରିବି, ଘରକୁ ଯିବି। ନାଇଁ, ଆଉ ଆଜି ଗୋଟେ ଭଲ କଥା ଆପଣମାନେ ମନେ ରଖନ୍ତୁ, ଆଉ ଦୋକାନ ବନ୍ଦ କଲି କହିବେନି। ନା, ବନ୍ଦ କରିବି। କ'ଣ କଲେ? ବଢେଇଦେଲି ଦୋକାନ, ବଢେଇକି ଆସିଲି, ବୁଝିଲେ କି? କାରଣ ବନ୍ଦ ହେଇଗଲେ ତ ବନ୍ଦ ହେଇଗଲା, ଆଉ ବନ୍ଦ କ'ଣ ହେଲା, ଖୋଲିବାନି କି? ତେଣୁ ଆମେ ମହାପ୍ରଭୁଙ୍କୁ ଯେମିତି ଦ୍ୱିପହରେ ଖୋଲା ଛାଡ଼ି ଦେଇ ଯାଉଛେ, ତେଣୁ ରାତିରେ ତାଲା ପକେଇଲେ ସତ, ବଢେଇଦେଲେ ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଜୟ ଜଗନ୍ନାଥ ଦେଖନ୍ତୁ, ବଢ଼ିଆ ଲାଗେ। ଏ ଭଗବାନଙ୍କର ସବୁ ଜିନିଷର ମଜା ଲାଗେ। ଆମେ ସବୁ ଫ୍ୟାମିଲି ଦେଖୁଛନ୍ତି, କିନ୍ତୁ ମୁଁ ଟାଇମ୍ ନାହିଁ, ମୋତେ ଦେଖିଦେଉଛି ଦେଖିଦେଉଛି। ମୋବାଇଲରେ ତ ଦେଖିପାରୁଥିବେ ଦୋକାନରେ? ଆଜ୍ଞା ଆଜ୍ଞା ଆଜ୍ଞା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ବାର୍ତ୍ତା ଦେବାକୁ ଚାହିଁ? କ'ଣ ସାର୍? ସମସ୍ତଙ୍କୁ ସୁଖୀ ରଖନ୍ତୁ, ସମସ୍ତ ଜଗନ୍ନାଥଙ୍କର ଭଲ ମଙ୍ଗଳ ହଉ, ଜଗନ୍ନାଥଙ୍କର ସବୁକିଛି ଉନ୍ନତି ହଉ ଚାହୁଁଛୁ ଏଇଟା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆମେ ରାଉରକେଲାରୁ ଆସିଛୁ, ଆମେ ନା ବାସନ୍ତୀ ସାମଲ। ବାସନ୍ତୀ ସାମଲ, ରାଉରକେଲା ଷ୍ଟିଲ ସିଟି ନାଇଁ କି? ଆଉ ମା କ'ଣ ଅନୁଭୂତି ରହିଛି? ନନା, ଆମର ମାନେ ବହୁତ ଆମେ ଇଚ୍ଛା କରିକି ଆସିଥିଲୁ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଏତିକି ଆମର ମାନେ ଆଶା ରଖିଥିଲୁ, ସେଇ ଆଶା ଭଗବାନ ଆମର ପୂରଣ କରିଛନ୍ତି। ଆମେ ଆସିକି ବାଙ୍ଗାଲୋରରେ ଥିଲୁ ଝିଅ ପାଖରେ, ବାଙ୍ଗାଲୋରରୁ ଡାଇରେକ୍ଟ ଏଇଠିକି ଆସିଛୁ, ଆସିକି ଯେତେବେଳେ ପହଞ୍ଚିଲି ମୁଁ ସେଇଠୁ କାନ୍ଦି କାନ୍ଦିକି ଆସିଛି, ହେ ପ୍ରଭୁ ମୋତେ ତୁମେ ନିରାଶ କରିବନି, ତୁମେ ମୋ ଦର୍ଶନ ମୋତେ ଦେବ। ଭଗବାନ ମୋ ଦୁଃଖ ବୁଝିଲେ, ମୁଁ ଆସିକି ଗରୁଡ଼ ପଛରେ ମୁଁ ଅନେଇଦେଲି, ପୁରା ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କଲି, ତା'ପରେ ଲାଇନ୍ରେ ଯାଇକି ଠାକୁରଙ୍କୁ ଦର୍ଶନ କଲି। ଆଜି ବି ସକାଳୁ ଆସିକି ଭଲସେ ଠାକୁରଙ୍କର ଦର୍ଶନ କଲି, ସେଇ ମୋର ଶେଷ ମାନେ ମୁଣ୍ଡିଆ ମାରିକି ଆସିଲେ ଯେ ମହାପ୍ରଭୁ ମୋତେ ଭଲରେ ଦର୍ଶନ ଦେବ, କାହିଁ ଆଗରୁ କେବେ ଆସିଛନ୍ତି ଦର୍ଶନ କରିପାରିନଥିଲି? କେତେଥର ମୁଁ କରିପାରିନି, ମାନେ ଭିଡ଼ରେ ପଶେ ଠେଲି ନେଇଯାଆନ୍ତି, ମୁଁ କିନ୍ତୁ କରିପାରେନି, ସେଇଥିପାଇଁ ମୋ ମନରେ କଷ୍ଟ ରହିଯାଏ। ମୁଁ କ'ଣ କରିଛି ଭଗବାନ, କାହିଁକି ମୋତେ ଦର୍ଶନ ଦେଉନାହାନ୍ତି, ମୁଁ କ'ଣ କିଛି ପାପ କରିଛି ଭଗବାନ ମୋତେ
दर्शन दौना आ मो झी बैंगलोर ता गोड़ भांगी मु छस थी मो झी आसा तार जो सर्जरी होता आसी शाशुघर भुवनेश्वर कितु दीथर चेष्टा कला से आसपाल मुझे जापारे भगवान भलपाई तार आनी ना ता गोड़ ठेला पेलार आसीपर कौन मुझा मोर गोटे इच्छा थी मत यदि भगवान दर्शन न दे जानी मत निराश करदे भगवान मत दर्शन देक मोर मान बहुत खुशी कौन मैंने कुकुर रास्त चलुला से कुकुर गोड़ेला पड़गला मानने सर्जरी जो ये एस एल फिंडी गला तार सर्जरी छस लगला सी ए जगन्नाथ को मुझे कांदी कांदी डेली जगन्नाथ को डाक डाकी जगन्नाथ ताक दया कले सी पूरा ए नर्माल अच्छी मुखर आसली आसला भावुली मत भगवान सतर कौन दर्शन देवेनि से कांदी कांदी के आसुली सब बड़े भी सही डाकुली जगन्नाथ ठाकुर मोर आशा तुम्हें मत थे दर्शन दि छुआ टी कहीं दर्शन दी थर इच्छा कला देन तुम्हें ही जान तुमको जान कांदी कांदी के आसती ठाकुर मत दर्शन देले यही हूँ मोर बड़ आशा पूरण कले भगवान भक्त मान गोटे आशा था कमी मुझ महाप्रभु को दर्शन करी आ दर्शन मिलगला सबकि प्राप्ति ही जाए पूर्णता प्राप्ति ही जाए कारण महाप्रभु आमर गोटे भल कथा अच्छी पूर्ण रू पूर्ण ने काढ़ी अवश्य पूर्ण रही पड़ी आम जेत देखिले जिते भक्ति नवेदन कले जिते धन सम्पत्ति मागिने पाखु के सरनी उदाहरण समुद्र रू जल लुटाए तेज जा हाउ ए झीक देह के आईटा हूँ ठाकुर को मानने अशेष अशेष करुणा जो आज झील भल मोर मु सबुदिन कांदुली मो झ सतरे ठीक है कि चलो जगन्नाथ ठाकुर कालिया ठाकुर तुम्हें दया कर आज कालिया ठाकुर दया करेत चढ़े आज कल आम नेत दे आज ठाकुर नेत चढ़ा देखिक आम जीव आज नेत चढ़ा देखु आज नेत दर्शन करेंगे महाप्रभु पता लग बहुत बहुत धन्यवाद जय जगन्नाथ मुझे राउरकेलु आसी हरिश्चंद्र सामल हरिश्चंद्र दानवीर हरिश्चंद्र मन पड़ जाऊ श्मशान जगवापी आसी बेले जो बड़े हरिश्चंद्र खोजी बुलूँ कौटी किसी कर्म दियो जी कम कले विश्वामित्र को ऋण सुझी हौ भल ना टे भाभी चिंती हरिश्चंद्र तेब सार कौन रही आप जहा तो कहले आपणकर मेसेज सुनले आमे भी मु भी मैंने केते थर चेष्टा करी पुरी की आसापी टिकेट हो कैनसल हो भुवनेश्वर दस थर आसे इच्छा थाए आसापी कि आसपर कि आज आम बेंगलोर चाहलु किए ना आम जा ठाकुर दर्शन करलिया ठाकुर आमको ये नहीं आस आपण जीवन काल में घटी सबुठ बड़ अनुभूति अनुभूति तो ठाकुर बहुत मानते जगतार नाथ तक विषय तो आम कि भी गोटे पद भी जानना कौन करती बेपार बिजनेस अच्छे मोर बिजनेस अच्छे कौटे राउरकेल आज्ञा आज्ञा भेर स्टोर ग्रोसरी आइटम हाँ आपत कहीं कौन कर समस्त हार दौंत ग्रोसरी आइटम मानते आज धरी पाखापाखि गोटे ग्रोसरी आइटम नमुक गोटे किलोमीटर जावाक पड़ो आजिकल लोकंर कौन हो ना सका मानने से तेल पकई देते फुटण होगा बेलू दोकान को जाओ एमती भी हूँ बहुत होने कौन मगणा दूस पैसा ना आर देखो मगणा किए दौजे मगणा कई दौना सूर्य जदि रश्मि दौरान जल अर्घ्य देवा पड़ू महाप्रभु को भक्ति नवेदन करवाक पड़ी आम कारण आम खाऊे गुण तो गाचे ना तेणु से कौन अच्छे आप प्राप्य आप नौकर कि पंथाटी को अवलम्बन करते कौन आउ किसी कर देखे ना मुझे गोटे ग्रोसरी स्टोर टे करी जे जे जहाँ कर्म करवा कथा ता भितर आप कर्म को आदरी नहीं किसी लोकों सुविधा हो गोटे किलोमीटर जावाक थी हाफ किलोमीटर जावाक थी ना ना ये दोकान पाख आम नहींस तेब दोकान केमी कौन चल ठीक चल के आप चालीस वर्ष अभिज्ञता आपणकर ना ना बिजनेस चालीस वर्ष अभिज्ञता मान कम कथा नुहे ये बेपार को लेकिन आरंभ पुणी जहाँ जमी आप चालीस वर्ष अतिक्रम कले महाप्रभु को डाक पड़ी निश्चिंत डाक
ମହାପ୍ରଭୁଙ୍କ ନାମ ଶୁଣିଛନ୍ତି, ମହାପ୍ରଭୁ ଶୁଣିଛନ୍ତି, ଆପଣଙ୍କ ଡାକ କେବେ ଶୁଣିଛନ୍ତି, କଣ ଶୁଣିଛନ୍ତି, ଟିକେ କଥା ଶୁଣିଛନ୍ତି, ଗୋଟିଏ କଥା କୁହନ୍ତୁ ଯଦି ପାରୁଛନ୍ତି, ଯାହା କହିହବ ଆପଣ ଗୋଟିଏ କଥା କୁହନ୍ତୁ। ଦେଖନ୍ତୁ ମୋର ମୁଁ ସାନ ଝିଅ କଥା କହୁଛି, ସେ ଯେତେବେଳେ ଆପଣଙ୍କର ଇଞ୍ଜିନିୟରିଂ ପରେ ମାନେ ସେ ଫେଡ଼ପ୍ ହେଇଯାଇଥିଲା ଟିକେ, ଗୋଟେ ଦୁଇଟା କ୍ୟାମ୍ପସ୍ ଗଲା ପରେ ସେ ଯେତେବେଳେ ନ ପାଇଲା ଟିକେ ଫେଡ଼ପ୍ ହେଇଯାଇଥିଲା, ତାହେଲେ ସେତେବେଳେ ମୁଁ ଠାକୁରଙ୍କୁ ସ୍ମରଣ କରିଥିଲି, କ'ଣ ମାନେ କ'ଣ ପାଇଁ ପ୍ରଭୁ ମୋତେ ମାନେ ମୋ ପାଇଁ ଏତେ ନିଷ୍ଠୁର। କିନ୍ତୁ ତା ସେଇଦିନ ରାତିରେ ମୁଁ ସ୍ୱପ୍ନ ହିଁ ଦେଖିଥିଲି, ନାଇଁ ନାଇଁ ତୁମର କାର୍ଯ୍ୟ ହିଁ ସଫଳ ହେବ, ସେ ଖାଲି ମୋତେ ଏତିକି ଆସି କହୁଛନ୍ତି, ତୁମର କାର୍ଯ୍ୟ ହିଁ ସଫଳ ହେବ। ଠିକ୍ ନେକ୍ସଟ କ୍ୟାମ୍ପସ୍ରେ ମୋ ସାନ ଝିଅ ହିଁ ପାଇଲା, ପାଇଲା ଭଲ କମ୍ପାନୀରେ ବି ପାଇଲା, ଆଉ ଏବେ ସେ ଭଗବାନ ଦେହରେ ଭଲରେ ବି ଅଛି। ଯାହା ହଉ ଏତେ ସୁନ୍ଦର ଅନୁଭୂତି ଥିଲା, ସାର ଟିକେ କୁନ୍ଥେଇ କୁନ୍ଥେଇ ହେଉଥିଲେ ନୁହଁ ମହାପ୍ରଭୁ, ମହାପ୍ରଭୁଙ୍କୁ ଯଦି ଆମେ ଭକ୍ତି ମନରେ ଡାକିବା ମହାପ୍ରଭୁ କ'ଣ ଶୁଣିବେନି, ନିଶ୍ଚିତ ଶୁଣିବେ। ସାର୍ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସବୁବେଳେ ଦେଖୁ, ଆପଣଙ୍କୁ ତ ସବୁବେଳେ ଆମେ ଦେଖୁଛୁ, ସବୁ ସବୁ କାର୍ଯ୍ୟକ୍ରମରେ ସବୁ ଇଏରେ ଆପଣଙ୍କୁ ଦେଖୁଛୁ, ଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ? ଜଗନ୍ନାଥ ଜୟ ଜଗନ୍ନାଥ ମାନେ ସାର୍ ମେନ୍ ଆପଣ ସମସ୍ତେ ଆମର ଯେଉଁ ଆମ ଜଗତର ନାଥ ଜଗନ୍ନାଥ ତାଙ୍କ ପ୍ରତି ସମସ୍ତଙ୍କର ଗୋଟେ ଇଏ ରହୁ ରହୁ। ସୁନ୍ଦର ସନ୍ଦେଶ, ମହାପ୍ରଭୁଙ୍କ ପ୍ରତି ସମସ୍ତଙ୍କର ସମର୍ପଣ ଭାବ ରହୁ, ଦୁଇ ହାତ ଟେକି ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଅପାର କରୁଣା ସିନ୍ଧୁ ଭଗବାନ କୃପା ସିନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ କାଳା ଶଳା ସାନ୍ତେ, ଜୟ ଜୟ ଶ୍ରୀ କଳା ସାନ୍ତେ, ତୁମର ଜୟ ହେଉ ପ୍ରଭୁ, ତୁମର ଜୟ ହେଉ ପ୍ରଭୁ, ସଂସାର ଉଦ୍ଧାର କର, ପତିତ ପବନକୁ ଉଦ୍ଧାର କର। ମୁଁ ଜଗତସିଂହପୁର ଆସିଥିଲି, ମୋ ନାଁ ଗୌରାଙ୍ଗ ଚରଣ ଜେନା। ସାର୍ କେଉଁଠୁ? ଜଗତସିଂହପୁର, ନାଁ କ'ଣ? ଗୌରାଙ୍ଗ ଚରଣ ଜେନା। ଗୌରାଙ୍ଗ ଚରଣ ଜେନା କେଉଁଦିନ, ଆଜି ସକାଳେ ଆସିଲେ ନା କାଲିଠୁ ଆସିଲେ? କାଲି ଆସିଥିଲୁ, ଆସିଥିଲୁ କାଲି, କାଲିଥିରୁ ଆସିଥିଲୁ, ଏଇ ଦର୍ଶନ ଅବ୍ୟବସ୍ଥା ହେଉଛି ବୋଲି କାଲିଠୁ ଆସିଥିଲୁ, ରାତିରେ ଦର୍ଶନ କଲୁ, ପୁଣି ଆଜି ସକାଳୁ ଆସିକିରି ଆଉ ଟିକେ ଦର୍ଶନ କଲୁ, ଆଉ ଏବେ ଯାଉ। ଆଉ କାଲି ଦର୍ଶନ, ଆଜି ଦର୍ଶନ, ଆଜି ସକାଳୁ ଦର୍ଶନ ମହାପ୍ରଭୁଙ୍କ ସବୁଠୁ ବଢ଼ିଆ ହେଇଛି। ହଁ ଆଜି ଭଲ ଦର୍ଶନ ହେଲା, ଆଜି ବର୍ତ୍ତମାନ ଟିକେ ଇଏ ଅଛି, ଫାଙ୍କା ଅଛି, ଆଉ ମୁଁ ଆସିପାରିନଥିଲି କରୋନା ପୂର୍ବରୁ ଆସିପାରିନଥିଲି, ବହୁତ ଠାକୁରଙ୍କୁ ଡାକିଥିଲି, ପ୍ରଭୁ କୃପାମୟ ତୁମର କୃପା ହେଲେ ଆମେ ଟିକେ ଦର୍ଶନ କରିବୁ, ଯାହା ହଉ କୃପାମୟଙ୍କର କୃପା ହେଲା, ମୁଁ ଏବେ ଆସିଲି, କାଲି ଆସିକିରି ଆଜି ଦର୍ଶନ କଲୁ, ଦୁଇଥର ଭଲକି ଦର୍ଶନ କଲୁ। ସାର୍ ଆପଣ କ'ଣ କରନ୍ତି? ମୁଁ ରିଟାୟାର କରିଛି, ଚାକିରି କରିଥିଲି, ମୁଁ ରିଟାୟାର କରିସାରିଛି, ମୁଁ ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ୍ କର୍ପୋରେସନରେ ଚାକିରି କରିଥିଲି। କନଷ୍ଟ୍ରକ୍ସନ୍ କର୍ପୋରେସନରେ ଅବସର ନେଇଗଲେଣି କେବେଠାରୁ? ମୁଁ ନେଇଗଲେଣି 5 ବର୍ଷ ହେଲାଣି। 5 ବର୍ଷ ହେଲାଣି ଆପଣଙ୍କ ଚାକିରି କାଳ ଭିତରେ, ପୁଣି ଚାକିରି, ପରିବାର, ଏସବୁକୁ ନେଇ, ପୁଣି କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟ, ତେବେ ଏସବୁକୁ ନେଇକି ଆପଣଙ୍କ ଜୀବନରେ ଘଟିଥିବା ଗୋଟେ ବଡ଼ ଅନୁଭୂତି? ମୋ ଜୀବନରେ ଗୋଟେ ବଡ଼ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ତ କହିଲେ ତ ଅତ୍ୟୁକ୍ତି ହେବ ନାହିଁ, ସେଇଟା ଗୋଟେ ଆସିଥିଲା, ମୋର ଜଣେ ରିଲେଟିଭ୍ ମୋତେ ଆଉ ମୋ ପରିବାରକୁ ଏବଂ ଧ୍ୱସ୍ତ ବିଧ୍ୱସ୍ତ କରିଦେବାକୁ ଚେଷ୍ଟା କରିକିରି କୋର୍ଟ କାର୍ଯ୍ୟାଳୟରେ 10-20-30 ମକଦ୍ଦମା କରିଥିଲେ। ମୁଁ କେବଳ କାହାକୁ, ମଣିଷକୁ କାହାକୁ ବିଶ୍ୱାସ କରିନଥିଲି, କେବଳ ଜଗନ୍ନାଥଙ୍କୁ ଡାକିଥିଲି ଆଉ ତାଙ୍କ ଉପରେ ଭରସା କରିଥିଲି ଯେ ମୋତେ ଜଗନ୍ନାଥ ନିଶ୍ଚୟ ରକ୍ଷା କରିବେ। ମୋତେ ଲୋକ କହିଲେ ସେଇଠି, ଓକିଲମାନେ, ଓକିଲ ବନ୍ଧୁମାନେ, ଅନ୍ୟମାନେ କହନ୍ତି ତୁମେ କ'ଣ କାହାକୁ ବିଶ୍ୱାସ କରୁନ? ମୁଁ କାହାକୁ, ମଣିଷକୁ ବିଶ୍ୱାସ କରୁନି, ଏ ମଣିଷ ଯେଉଁ ମୁଁ ବିପଦରେ ପଡ଼ିଛି, ମଣିଷ କେହି ବିଶ୍ୱାସ ମୋତେ ରକ୍ଷା କରିପାରିବେନି, କେବଳ କାଳିଆ ହିଁ ମୋତେ ରକ୍ଷା କରିପାରିବ। ମୁଁ ହାତ ଟେକିରି କାଳିଆଙ୍କୁ ଡାକିଲି, ରୁଗୁଣୀ ଜଣା ଜଣେଇଲି, ଆଉ ମୋତେ ବିଶ୍ୱ ବିହାରୀ ରକ୍ଷା କଲେ, ଏମିତି ସେ ଲୋକକୁ ପ୍ରାୟ ଉପରକୁ ନେଇଗଲେ। ଆଉ ମୁଁ ଅବଶ୍ୟ ସେ ପାଇଁ ଦୁଃଖିତ, କିନ୍ତୁ ସେ ଲୋକ ହଠାତ୍ ଉପରକୁ ଚାଲିଗଲା ଆଜ୍ଞା। ହଁ କିନ୍ତୁ ମୁଁ ମୋ ଯେଉଁ ବିପଦ, ମୋ ପରିବାରର ଯେଉଁ ବିପଦ, ମୋ ପିଲାମାନଙ୍କ ଉପରେ ଯେଉଁ ବିପଦ ଥିଲା, ସେ ବିପଦ ଗୋଟାଏ ମେଘ ଚାଲିଗଲା ପରେ ସୂର୍ଯ୍ୟାସ୍ତ, ସୂର୍ଯ୍ୟୋଦୟ ଯେମିତି ହୁଏ ସେମିତି ହେଲା। ଆଉ ମୁଁ ଠାକୁରଙ୍କୁ ଡାକିଛି, ମୋତେ ଲୋକ ବି କହିଛନ୍ତି ଯେ ତୁମେ କାହାକୁ ବିଶ୍ୱାସ କେମିତି କରୁନ? ମୁଁ କହିଲି ନା, ମୁଁ ମଣିଷକୁ କାହାକୁ ବିଶ୍ୱାସ କରୁନି, କେବଳ ମୋର ବିଶ୍ୱାସ ହେଉଛି କାଳିଆ ଠାକୁରଙ୍କ ପରେ, ସେ ଯଦି ରକ୍ଷା କରିବେ, ଏ ବିପଦରୁ ରକ୍ଷା କରିପାରିବେ। ମୋତେ ସେ ବହୁତ ଲୋକ ମାନେ ଗୋଟେ ବୁଗୁଣୀକି ଯେମିତି ବ୍ୟାଧ ଇଏ କରିଥିଲା, ସେମିତି ଗୋଟେ ପଟେ ଜାଲ ବସେଇଥିଲା, ଗୋଟେ ପଟେ ମଣିଷକୁ ଇଏ କରିଥିଲା, ଗୋଟେ ପଟେ ପୋଲିସ୍କି, ଗୋଟେ କୋର୍ଟ, ଗୋଟେ ଏମିତି ସମସ୍ତଙ୍କୁ ଘେରେଇକିରି ଇଏ କରିଥିଲା। ସେ ଏକାଥରେ କାଳିଆଙ୍କ କୃପାରୁ
ଗୋଟେ ପୁରା ଅବସର ଅବସର ଇଏ ହେଇ ଚାଲିଗଲା। ଆଉ ମୁଁ ବୋଧ ହୁଏ ଆପଣ ଦୁଇ ହାତ ଟେକି ଦେଇଥିଲେ, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ମହାପ୍ରଭୁ ଯଦି ନ ରଖିବେ ଆମେ ଭାସିବୁ। ସାର୍ ଜୟ ଜଗନ୍ନାଥ ଟିଭି ଦେଖ। ହଁ ମୁଁ ଦେଖନ୍ତୁ, ପ୍ରତିଦିନ ଦେଖେ ଯେ ଜୟ ଜଗନ୍ନାଥ ଟିଭି ପାଇଁ ଆପଣଙ୍କର ଯେଉଁମାନେ ବୃଦ୍ଧା ଯେଉଁମାନେ ଆସିପାରୁନାହାନ୍ତି ସେମାନେ କିଛି ହେଲେ ସେମାନେ ପତିତପାବନଙ୍କର ଦର୍ଶନ କରିପାରୁଛନ୍ତି, ପତିତମାନଙ୍କ ଆରତୀ ଦର୍ଶନ କରିପାରୁଛନ୍ତି, ସମୁଦ୍ର ଆରତୀ ଦର୍ଶନ କରିପାରୁଛନ୍ତି, ପତିତପାଙ୍କର ପତିତପାବନଙ୍କର ଦର୍ଶନ କରିପାରୁଛନ୍ତି। ଯେଉଁମାନେ ଆସିପାରିବେ ନାହିଁ ଆଉ ଭାବିଛନ୍ତି ବା ଭାବିବେ ଯେଉଁ ଅବସ୍ଥାରେ ନାହାନ୍ତି, ସେମାନେ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ପତିତପାବନଙ୍କର ଦର୍ଶନ କରୁଛନ୍ତି ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ଆଉ ଇଏ ଚ୍ୟାନେଲ ପକୁ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି, ତା ଏହାର କାର୍ଯ୍ୟକାଳ ବୃଦ୍ଧି ହେଉ ଆଉ ଇଏ ଏମିତି ଲୋକମାନଙ୍କୁ ସାହାଯ୍ୟ କରୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମୋ ନାଁ ଅଞ୍ଜନା, ମୁଁ ତାଳଚେରରୁ ଆସିଛି, ମା ହିଙ୍ଗୁଳାଙ୍କ ପୀଠ ତାଳଚେରରୁ ଆସିଛି। ମୋ ନାଁ ଅଞ୍ଜନା, ହନୁମାନଙ୍କ ମା ନୁହଁ କି, ହିଙ୍ଗୁଳାଙ୍କ ପୀଠ ତାଳଚେର। ହଉ ମା, କ'ଣ ଅନୁଭୂତି ଅଛି କୁହ। ଆମେ ଆସିଥିଲୁ ପାଖାପାଖି 25 ବର୍ଷ ତଳେ ଥରେ ଆସିଥିଲୁ, ଯେତେବେଳେ ଆସିଲୁ ଗୋଟେ ଛୋଟ ମିନି ବସ୍ରେ ଆସିଲୁ, 15-20 ଜଣ ଆସିଲୁ। ଫାଷ୍ଟ ଯେତେବେଳେ ଚଢ଼ିଲୁ ବସ୍ରେ ଆମେ ଜୟ ଜଗନ୍ନାଥ କହିକି ଚଢ଼ିଥିଲୁ, ହରିବୋଲ ଦେଇକି ଚଢ଼ିଥିଲୁ। ତାପରେ ଆସିଲା ପରେ ଯେଉଁ ଗୋପ ଗାଁ ଗୋଟେ ନାହିଁ ସେଇଠି ଆମର ଗାଡ଼ି 2:00 ପଲଟିଗଲା, ଆଉ ଗୋଟେ ନଡ଼ା ଭାଡ଼ି ଉପରକୁ ଚଢ଼ିଗଲା, ବୋଧେ ନିଦ ଆସିଗଲା ଡ୍ରାଇଭରକୁ ଚଢ଼ିଗଲା। ତାପରେ ଆମେ ଯେତେବେଳକୁ ଆଖି ଖୋଲିଲୁ ଆମେ ଆମ ଉପରେ ଗାଡ଼ି ରହିଯାଇଛି, ଆମେ ତଳେ, କିନ୍ତୁ କାହାର କିଛି ବି ହେଇନି, ସବୁ କାଚ ଗୁଡ଼ାକ ଭାଙ୍ଗି ଯାଇଥିଲା ଗାଡ଼ିର, କିନ୍ତୁ ଆମେ କିଛି ବି ହେଇନୁ। ପୁଣି ତାପରେ ସେଇଠି ଲୋକ ଟିକେ ଆମକୁ ହେଲ୍ପ କଲେ, ତାପରେ ଆମେ ଆସିକି ପୁଣି ପୁରୀରେ ପହଞ୍ଚିଗଲୁ। ଏ ହେଲା ମୋର ଅନୁଭୂତି। ତାପରେ ମୋ ଜଗନ୍ନାଥ ସମସ୍ତଙ୍କୁ ମୋ ପରିବାରକୁ ଭଲରେ ରଖିଛନ୍ତି, ମୋ ପିଲା ଛୁଆ ମୋ ଝିଅ ଭଲ ଜଗନ୍ନାଥଙ୍କୁ ଠାକୁରଙ୍କୁ ବିଶ୍ୱାସ କରେ। ମୋ ଝିଅ ଏବେ IIT ପଢ଼ୁଛି, ଖଡ଼ଗପୁର IIT ପାସ୍ ଆଉଟ୍। ହଁ, ଆଉ ପୁଅ ବି ମୋର ଆଇଜର ପାଇଛି, ଚଣ୍ଡିଗଡ଼ରେ ପଢ଼ୁଛି, ଚଣ୍ଡିଗଡ଼ ମହାଲି। ହଁ, ମା ବହୁତ ମହାପ୍ରଭୁ ଭଲ ଡାକ ଶୁଣିଛନ୍ତି ଆଉ। ମହାପ୍ରଭୁ ମହାପ୍ରଭୁ କ'ଣ ସଦାବେଳେ ପୂଜା ସୁଜା କର ନା କ'ଣ? ସବୁବେଳେ ନହେଲେ ବି ଆମେ ଭକ୍ତ ସବୁବେଳେ ମାନେ ଭଗବାନଙ୍କୁ ବିଶ୍ୱାସ କରୁ। ହଁ, ସବୁବେଳେ 4:30 ଆମର ଜୟ ଜଗନ୍ନାଥ ଟିଭି ଲାଗେ, ସେମିତି ଲାଗିଥିବ ଆମେ ଏପଟ ସେ ବି କାମ ଚାଲିଥିବ, ଜୟ ଜଗନ୍ନାଥ ଟିଭି ଲାଗିଥିବ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ଦେଖନ୍ତୁ, ଗାଡ଼ି ଚଲେଇଲା ବେଳେ ରାତିରେ ଯେକୌଣସି ଡ୍ରାଇଭର ଭାଇ ଯଦି ଆଖିକି ନିଦ ଲାଗୁଛି ବା ଆସକ୍ତି ଆସୁଛି, ଗୋଟେ ଜାଗାରେ ଗାଡ଼ି ରଖିଦେଇକି ବିଶ୍ରାମ ନେଇଯାଆନ୍ତି। ଆଜି ସିନା ମହାପ୍ରଭୁ ବଞ୍ଚେଇ ଦେଲେ, କାହାର କିଛି ହେଲାନି, କିନ୍ତୁ ଆମେ ଗାଡ଼ି ଚଲେଇଲା ବେଳେ ଯଦି ଆମକୁ କିଛି ଅସୁବିଧା ଲାଗୁଛି, ବରଂ ନ ଚଲେଇଲେ କ'ଣ ଅସୁବିଧା ହେଇଯାଉଛି, ଟିକେ ରହିଯିବା, ନିଦ ଆସୁଛି ବରଂ ବିଶ୍ରାମ କରିନେବା, ସମସ୍ତେ ତାକୁ ଖୁସି ହେବେ। କିନ୍ତୁ ଆମେ ଚାହିଁବା ଯେ ହଁ ଏତିକି ବାଟ ଅଛି ପଳେଇଯିବି, ତା କେବେ ଇଏ ମାନେ ଦୁଃସାହସିକ ପଦକ୍ଷେପ ନେବା ଉଚିତ ନୁହେଁ। ମା ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ? ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କ ଉପରେ ଭରସା କରନ୍ତୁ, ଆଉ ପୁରୀକୁ ବି ଆସନ୍ତୁ, ଜଗନ୍ନାଥଙ୍କୁ ଥରେ ଦର୍ଶନ କରିକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କର। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁ କରୁଛନ୍ତି, ଆସନ୍ତୁ ନା, ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।